ସରକାର ଆଗାମୀ ଦିନରେ ବହନ କରିବେ। ଦୁଇ ତିନିଟା ଯେଉଁ ସମସ୍ୟା ଥାଏ ମଧ୍ୟ ସେଥିରେ ମଧ୍ୟ ମୁଁ କାଲି ଖବର ରଖୁଥିଲି, ପୁରୀରେ ମଧ୍ୟ ଯେଉଁମାନେ ଆସିଥିଲେ ସବୁ ଭକ୍ତ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ, ସେମାନେ ମଧ୍ୟ ମୋଟାମୋଟି ଫେରିଗଲେଣି। ଆଉ ଅଳ୍ପ ଅଛନ୍ତି ଯେଉଁମାନେ ଫେରିବେ। ଟ୍ରେନ୍ ବାତିଲ ହେବା ପାଇଁ ମଧ୍ୟ 20 ଲୋକଙ୍କୁ, ଯେଉଁ ପର୍ଯ୍ୟଟକଙ୍କୁ ସମସ୍ୟା ହେଲା ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରି ରୋଡ଼ରେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲା। ଏରୋପ୍ଲେନ୍ ଫ୍ଲାଇଟ୍ ମୁଭମେଣ୍ଟ ମଧ୍ୟ ଆଜି ସନ୍ଧ୍ୟାରୁ ବନ୍ଦ ହୋଇଗଲାଣି, କାଲି 8-9 ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଟ୍ରେନ୍ ମଧ୍ୟ କେତେଟା ବାତିଲ ହୋଇଛି, ତେଣୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଆକ୍ଟିଭେଟ୍ କରିଛୁ ଏ ଦିଗରେ ଲୋକଙ୍କୁ କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ରେସ୍କ୍ୟୁ ଇଭାକୁଏସନ୍ ପାଇଁ ତ ଗୁଡ଼ିଏ ଗାଡ଼ି ଆମେ କାମରେ ଲଗେଇଛୁ, ଲୋକଙ୍କୁ ସହଜରେ ଏବଂ ସରଳ ଭାବରେ କମ୍ଫର୍ଟେବଲି ରିଲିଫ୍ ସେଣ୍ଟର୍କୁ ଆଣିବା ପାଇଁ। ଆଜି ପାୱାର୍ କଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ପାୱାର୍ କଟ୍ର କୌଣସି ସୂଚନା ଆମ ପାଖକୁ ଆସିନି। ପବନ ହେଲା ବେଳକୁ କିଛି ଜାଗାରେ ପାୱାର୍ ଡିସରପ୍ସନ୍ ହୋଇପାରେ, କିନ୍ତୁ ସବୁ ଜାଗାରେ ପାୱାର୍ ଡିସରପ୍ସନ୍କୁ ସାମ୍ନା କରିବା ପାଇଁ ବ୍ୟାକ୍ଅପ୍ ପାୱାର୍ ସପୋର୍ଟ ମଧ୍ୟ ଆମେ ଆଣିଛୁ, ପହଞ୍ଚେଇଛୁ ସବୁ ରିଲିଫ୍ ସେଣ୍ଟର୍ରେ। ଯେଉଁମାନେ ସେଣ୍ଟ୍ରାଲ୍ ପିଏସ୍ୟୁ ଅଛନ୍ତି, ଷ୍ଟେଟ୍ ପିଏସ୍ୟୁ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ୍ ହାଉସେସ୍ ଅଛନ୍ତି ଏ ଭର୍ନରେବୁଲ୍ ଜିଲ୍ଲାରେ ଏବଂ ପାଖାପାଖ ଜିଲ୍ଲାରେ, ସେମାନେ ମଧ୍ୟ ତାଙ୍କର ଯେଉଁ ଉପକରଣ ସବୁ ଅଛି, ବ୍ୟାକ୍ଅପ୍ ସପୋର୍ଟ ହେଉ, ଜେନେରେଟର୍ ହେଉ, ଡିଜି ବୋଲି କହୁଛନ୍ତି ସେଟା ହେଉ, ସେସବୁ ମଧ୍ୟ ସେମାନେ ଆମକୁ ସହଯୋଗ କରିଛନ୍ତି ଏବଂ ସେଟା ମଧ୍ୟ ଡିପ୍ଲୟଡ଼୍ ହୋଇଗଲାଣି। ଆଉ ଡାକ୍ତରମାନେ ମଧ୍ୟ ଯେଉଁ ଯେଉଁ ପିଏସ୍ସି ସିଏସ୍ସିରେ କମ୍ ଡାକ୍ତର ଥିଲେ, ସେଟା ମଧ୍ୟ ନିକଟବର୍ତ୍ତୀ ଜିଲ୍ଲାରୁ ଡେପୁଟେସନ୍ରେ ଡାକ୍ତରମାନଙ୍କୁ ମଧ୍ୟ ଅପସାରଣ କରିକି ପ୍ରଭାବିତ ହେଉଥିବା ଜିଲ୍ଲାରେ ମଧ୍ୟ ପଠାଯାଇ ସାରିଲାଣି ଏବଂ ସେମାନେ କାମରେ ମଧ୍ୟ ଯୋଗ ଦେଇ ସାରିଲେଣି। ନିଖୁଣ ବ୍ୟବସ୍ଥା ହୋଇଛି, ତ୍ରୁଟିଶୂନ୍ୟ ବ୍ୟବସ୍ଥା ହୋଇଛି। ବ୍ୟବସ୍ଥା ବାହାରେ ଆଜି ମଧ୍ୟ ଯଦି କିଛି ନୂତନ ପରାମର୍ଶ ଆସେ, ସେ ପରାମର୍ଶ ଆପଣମାନଙ୍କ ଠାରୁ ଆସେ, ଗଣମାଧ୍ୟମ ଠାରୁ ଆସେ, ସେ ପରାମର୍ଶ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଏଭଳିଆ ବାତ୍ୟାକୁ ବହୁତ ସଫଳତାର ସହିତ ଆମେ ଅତୀତରେ ସାମ୍ନା କରିଛୁ, ଏଥର ମଧ୍ୟ ଆମେ ସମସ୍ତେ ମିଶିକରି ସଫଳତାର ସହିତ ସାମ୍ନା କରିବା ଏବଂ ପରାସ୍ତ କରିବା। ମୁଁ ସେଠି ଆଜି ରହିବି, ରାତି ସେଠି ସିଧା ଏସ୍ଆର୍ସିଙ୍କ ଅଫିସରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।